ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆସିଯାଇଛି। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ ସ୍ୱାଗତ କରୁଛୁ। ତ ଆପଣମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ସକାଳୁ ଉଠି ଦେଖିଲି କାକୁଡ଼ି ଗଛ ଏତିକି ଏତିକି ବଡ଼ ହେଇଛି। ତ ଇଏ ପାଖାପାଖି 20-22 ଦିନର କାକୁଡ଼ି ଗଛ ହେବ। ତ ପାଖାପାଖି ଲଗେଇଥିଲି ମୁଁ ଯେତିକି, ସେତିକିରୁ ଢେର କିଛି କାକୁଡ଼ି ଗଛ ବି ମରିଯାଇଛି। ଠିକ୍ ସେ ଟ୍ରିଟମେଣ୍ଟ ବୋଧେ ହେଇପାରିଲାନି, କାରଣ ମୁଁ ତ ଜାଣିନାହିଁ ସେମିତି କିଛି। ତ ଏ କଲରା ଗଛ ଆଉ ତା ପାଖକୁ ଏଇଠି ଅଛି ଜହ୍ନି ଗଛ, କଲରା ଗଛ ବି କିଛି ଅଛି। ଏ ଜହ୍ନି ଗଛ ତା ପାଖରେ ଯେଉଁ ସେଦିନ ଖୋଳିଥିଲି, ନୂଆ ଭିଡ଼ିଓ ତ କରିଥିଲି ଫାଷ୍ଟ ଭିଡ଼ିଓ, ସେଥିରେ ମଧ୍ୟ ସେ ଜହ୍ନି ଗଛ ଦିଆଯିବ, କାରଣ ଘାସ ବହୁତ ଥିଲା, ସେଥିପାଇଁ ମୁଁ ଦେଇପାରିନଥିଲି, ଟାଇମ୍ ବି ନଥିଲା। ତ ଇଏ ହେଉଛି କଲରା ଗଛ। ତ ଏଇ ଗଛ, କାକୁଡ଼ି ଗଛ, କଲରା ଗଛ, ଜହ୍ନି ଗଛ ମାତିବା ପାଇଁ ଏ ପାଖରେ ଯେଉଁ ଲାଇନିଂ ହେଇଥିଲା, ମୁଁ କହିଥିଲି ସେଦିନ ଫାଷ୍ଟ ଭିଡ଼ିଓରେ, ଏ ହେଉଛି ଝୁଡ଼ଙ୍ଗ ଗଛ। ତ ଏ ସବୁ ଗଛ ମାତିବା ପାଇଁ ତ ଜାଲର ଛାତ ଦରକାର। ସେଥିପାଇଁ ମୁଁ ଭାବିଲି କି ଜାଲ କିଣି ଆଣିଥିଲି, 750 ଭଳିଆ ଜାଲ କିଣିଥିଲି, ତ 750 ଗ୍ରାମ। ତ ତାକୁ ନେଇକି ଉପରେ ମୁଁ ଛାତ ଭଳିଆ କରିବି ବୋଲି ଭାବିଥିଲି। ସେଥିପାଇଁ ସକାଳୁ ସକାଳୁ ଲାଗି ପଡ଼ିଲି ଜାଲ କିଣିକି ଛାତ କରିବା ପାଇଁ। ତ କାରଣ ଏଗୁଡ଼ାକ ମାତିଲେ, ଜାଲ ଉପରେ ମାତିଲେ ଟିକେ ଭଲ ଫଳ ହୁଏ, ନହେଲେ ମାଟିରେ ରହିଲେ ଏତେ ଭଲ ମାନେ ଫଳ ହୁଏ ନାହିଁ। ତ ଦେଖନ୍ତୁ, ଜାଲ ଆଣିକି ଏମିତି ଲାଗି ପଡ଼ିଲି ତ କାଟିବା ପାଇଁ। କାରଣ ତ ପ୍ରଥମେ ମାପିଲି ଗୋଟେ ସୂତାରେ ଯେ କେତେ ଲମ୍ବା ଦରକାର। ତ ଏମିତି ମୋ ଜାଲଟା ଏମିତି ବହୁତ ଲମ୍ବା ଥିଲା, ସେଥିପାଇଁ ତାକୁ ଗୋଟେ ଦଉଡ଼ିରେ ମୁଁ ମାପି ଆଣିଥିଲି ଯେ କେତେ ମୋର ଲମ୍ବା ଦରକାର। ତ ଏମିତି ଏ ପାଖାପାଖି ଜାଲର ଅସାର ହେବ ବୋଧେ 8 ଫୁଟ 10 ଫୁଟ ହେବ। ଲମ୍ବା ବି ସେମିତି ମୋର ବହୁତ ଲମ୍ବା ଥିଲା। ମୋର ଯେତିକି ଲମ୍ବା ଦରକାର ହେଇଥିଲା, ମୁଁ ସେତିକି କାଟିକି ଗୋଟେ ଗୋଟେ ପିସ୍ କଲି। ମୋର 3 ପିସ୍ ଟୋଟାଲ୍ କରିଥିଲି ଜାଲଟାକୁ। ମୋର 3 ପିସ୍ ଖଣ୍ଡେ ହେବ ଏଥିରେ, ଆଉ 3 ପିସ୍ ହେଲେ ବି ମୋର ହେଇଯିବ। ତ ମୁଁ ସେଇ ଅନୁସାରେ ଆଣିଥିଲି ବଜାରକୁ ଯାଇକି। ତ ଏ ଜାଲର ରେଟ୍ ଥିଲା 220 ଟଙ୍କା କେଜି। ତ ମୁଁ ଯେତିକି ତା ପାଖରେ ଥିଲା, ତା ପାଖରେ ଜାଲ ବି ନଥିଲା, ମୁଁ କହିଲି ଯେତିକି ଅଛି ସବୁ ଦେଇଦିଅ, ମୋର କାମରେ ଲାଗିଯିବ, ରହିଯିବ। ଟୋଟାଲ୍ ମୁଁ ଦେଖିଲି ତା ପାଖରେ 700 କେତେ ଗୋଟେ ଗ୍ରାମ ଥିଲା, 755 ଗ୍ରାମର ଜାଲ ଥିଲା। ତ ମୁଁ ନେଇ ଆଇଲି ସବୁ ଯାକ। ସେ ମୋ ପାଖରୁ ନେଇଥିଲେ 600 ଟଙ୍କା ନେଇଥିଲେ ଦୋକାନୀ। ତ ତାପରେ ଏମିତି ମୁଁ ଆସିକି ଘରେ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଇଏ କରିଥିଲି, ଯେଉଁଥିରେ କି ମୋର ଦରକାର ହେବ ସେଇ କାକୁଡ଼ି ଗଛ ପାଇଁ ଆଉ ଜହ୍ନି ଗଛ ଆଉ କଲରା ଗଛ ଆଉ ଝୁଡ଼ଙ୍ଗ ଗଛ। ତ ସେଗୁଡ଼ାକୁ ଏଇ ଜାଲରେ ମାତିଲେ କ'ଣ ହୁଏ? ଭଲ ଫଳ ହୁଏ। ଆଉ ତଳେ ମାତିଲେ ପୋକ ଅଧିକା ହୁଏ ଆଉ ଫଳ ବି ଏତେ ଭଲ ହୁଏନି, କାରଣ ପୋକ ଲାଗିଲେ ତ ଫଳ ହେବନି। ଆଉ ପବନ ବି ଠିକ୍ସେ ବାଜେନି ଗଛରେ, ସେଥିପାଇଁ ପୋକ ଅଧିକା ରୁହେ ଆଉ ଫଳ ବି ବହୁତ ଖରାପ ହେଇଯାଏ। କାରଣ ପରିବା ଯେତେବେଳେ ହୁଏ, ସେ ପୋକ ଲାଗିଲା ପରେ ସେଗୁଡ଼ା ଏତେ ବି ମାନେ ଭଲ ଦେଖାଯାଏନି, ମଳି ଧୂଳି ବି ବସିଯାଏ ସେଥିରେ। ତ ଉପରେ ରହିଲେ କ'ଣ ହେବ? ଫ୍ରେଶ୍ ପୁରା ରୁହେ ଆଉ ପରିଷ୍କାର ବି ରୁହେ ଆଉ ଗଛକୁ ପବନ ବି ବାଜେ ଆଉ ସେଥିରେ ଔଷଧ ଫୌଷଧ ମାରିବା ପାଇଁ ସୁବିଧା ବି ହୁଏ। କାରଣ ତଳେ ମାତି ଗଲେ ଚାଲିବା ପାଇଁ ଜାଗା ନଥାଏ, ତ ଚାଲି ବି ହୁଏନି ଏତେ ଶୀଘ୍ର, ମାନେ ଯେମିତି ସୁବିଧା ହୁଏନି ଏତେ। ସେଥିପାଇଁ ମୁଁ ଭାବିଲି କି ୟାକୁ ଛାତ କରିଦେବି। ତ ଦେଖନ୍ତୁ, ଏମିତି ଜାଲକୁ ମୁଁ କାଟିଲି। ତାପରେ ଧୀରେ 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 ତା'ର ଗୋଟେ ଗୋଟେ ଜାଲର ଫାସକୁ ନେଇକି ମୁଁ ଏକାଠି କଲି, ଯାହାଫଳରେ ଦଉଡ଼ି ଗଳେଇବା ପାଇଁ ସୁବିଧା ହେବ। ତ ଗୋଟେ ଗୋଟେ ଫାସକୁ ଏମିତି ଗଳେଇକି ମୁଁ କ'ଣ କଲି, ଗୋଟେ ଖରାପ ସୂତାରେ ବାନ୍ଧିଦେଲି। ତାପରେ ନେକ୍ସଟ ଯେତେବେଳେ ଜାଲ ବିଛେଇବି ଉପରେ, ତାକୁ କ'ଣ କରିବି, ଏମିତି ଗୋଟେ ଗୋଟେ ଫାସକୁ ନେଇକି ଏକାଠି କଲି ସବୁ। ତ ଏମିତି ଗୋଟେ ଗୋଟେ ଫାସ ଏକାଠି କରିବାକୁ ପଡ଼ିବ, କଲା ପରେ ତାକୁ ସୂତା ଗଳେଇକି ପୁଣି ଟାଣିବାକୁ ପଡ଼ିବ। ତ ଆପଣମାନଙ୍କର ଯଦି ବାଡ଼ିରେ ଏମିତି ବି କଲରା ଗଛ ଲଗେଇଛନ୍ତି କି ଲଟା ଜାତୀୟ ଗଛ ଯାଇ ବି ମାନେ ମାତିବ, ତାକୁ ଏମିତି ଆପଣ ବି କରିପାରିବେ ଘରେ। ତ କେମିତି କରିଛି ମୁଁ ଦେଖେଇବି ନେକ୍ସଟ ମାନେ ଏଇ ଭିଡ଼ିଓରେ। ତ ଏଇଟା ହେଉଛି ଜାଲକୁ କେମିତି ମୁଁ ବନାଉଛି, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଫାସକୁ ନେଇକି ତା ସେଇଟା ଦେଖିଦିଅନ୍ତୁ। ତାପରେ ନେକ୍ସଟରେ ମାନେ ଦେଖିଦେବେ ଯେ କେମିତି ମୁଁ ତାକୁ ଟାଣିଛି। ତ ଭିଡ଼ିଓ ତ ମୁଁ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ଏକା ମୁଁ ଭିଡ଼ିଓ କରୁ। ସେଥିପାଇଁ ମୋବାଇଲକୁ ଗୋଟେ ଜାଗାରେ ରଖିକି ତ ସବୁ ଭିଡ଼ିଓ କରି ହୁଏନି, କେମିତି କ'ଣ ଟଙ୍ଗା ହେଲା ନ ହେଲା। ତ ମୁଁ ଟଙ୍ଗେଇ ସାରିଲା ପରେ ଭିଡ଼ିଓଟି ଦେଖାଇଦେବି କେମିତି କ'ଣ ଜାଲଟାକୁ ମାନେ ଟାଙ୍ଗିଲି। ତ ଏ ଏମିତି ଚାଲିଛି। ତ ଜାଲକୁ ଏମିତି ଲାଷ୍ଟରେ ମୁଁ ସବୁ ଖୁଣ୍ଟ ପୋତା ହେଇଛି ପାଖରେ ପାଖରେ, ଏ ମୁଣ୍ଡ ସେ ମୁଣ୍ଡରେ ଖୁଣ୍ଟ ପୋତା ହେଇଛି ଯେତିକି ଦରକାର। ଗୋଟେ ଗୋଟେ ଜାଲ ପାଇଁ ମ୍ୟାକ୍ସିମମ୍ ତ 2ଟା ଖୁଣ୍ଟ ଦରକାର, 2ଟା 2ଟା 4ଟା। ତ ଆପଣ ଯଦି ଗଛ ପଛ ଥିବ ପାଖରେ ବି ଆହୁରି ସୁବିଧା ହେବ। ମୋର ଗଛ ଥିଲା ପାଖରେ, ପିଜୁଳି ଗଛ ଥିଲା, ଅଁଳା ଗଛ ଥିଲା, ଏ ପିଜୁଳି ଗଛ, ତ ଏଇଗୁଡ଼ାରେ ବି ମୁଁ ବାନ୍ଧି ଦେଇଛି ଢେର ଦଉଡ଼ା ନେଇକି, ଯାହାଫଳରେ ଏମିତି ଦେଖନ୍ତୁ ଏମିତି ଛାତ ହେଇଛି। ତ ଛାତ ହେଲେ କ'ଣ ହେବ? ଏଇ ଛାତରେ ଖାଲି ହେବନି, ତାପରେ ଏଗୁଡ଼ା ମାନେ ତଳେ ଯେଉଁ ଗଛ ଅଛି ସେଗୁଡ଼ାକ ଜାଲ ଉପରକୁ ଉଠିବା ପାଇଁ ତାକୁ ସୂତା ଦେବାକୁ ପଡ଼ିବ, ଛୋଟ ଛୋଟ ସୂତା। ସୂତା ଦେଲା ପରେ ହିଁ ସେମାନେ ଉଠିବେ ଧୀରେ ଧୀରେ ତାଙ୍କ ଆଙ୍କୁଶ ଯେଉଁ ବାହାରେ, ସେଇଥିରେ ସେମାନେ ଉଠିବେ ଉପରକୁ। ଉଠିଲା ପରେ ଜାଲ ଉପରେ ମାତିବ। ତ ଏ କାକୁଡ଼ି ଗଛ ସେପଟେ ଅଛି, କଲରା ଗଛ ତା ସେପଟକୁ ଜହ୍ନି ଗଛ। ଏଇ ଯେଉଁ ଲାଇନିଂ କରାହେଇଛି, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ଏମିତି ଭାବରେ ଥିଲା। କମ୍ପ୍ଲିଟ୍ ହେଲା ପରେ ଛାତଟି ଏମିତି ଦେଖାଯାଉଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଇଦେବି ଏଇ ଛାତକୁ କେମିତି ସବୁ ସୂତା ଟଙ୍ଗା ହେଇଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।